ସାମ୍ପ୍ରତିକ ପରିସ୍ଥିତିରେ ସମସ୍ତ ବିଶ୍ୱବାସୀଙ୍କୁ ପ୍ରଦୂଷିତ ପରିବେଶ ପାଇଁ ଚିନ୍ତା ଘାରିଛି। ସୁସ୍ଥ ପରିବେଶ ସୃଷ୍ଟି କରିବା ପାଇଁ ବ୍ୟାପକ ପରିମାଣରେ ସଚେତନତା କାର୍ଯ୍ୟକ୍ରମମାନ କରାଯାଉଛି। ତଥାପି ଲୋକ ସଚେତନ ହେଉନଥିବା ବେଳେ ପରିବେଶ ପ୍ରଦୂଷଣ କମୁନାହିଁ। ଏଭଳି ପରିସ୍ଥିତିରେ ଶିଶୁମାନଙ୍କ ଠାରୁ ସଚେତନତା ଆରମ୍ଭ ହେବା ଦରକାର। ଯେଉଁମାନେ ଦେଶର ଭବିଷ୍ୟତ, ସେମାନେ ସଚେତନ ହେବା ଦ୍ୱାରା ସୁସ୍ଥ ପରିବେଶ ସୃଷ୍ଟି ହୋଇପାରିବ। ସେଥିପାଇଁ ବରଗଡ଼ ଜିଲ୍ଲା ଭଟଲି ଶାନ୍ତି ସରକାରୀ ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କୁନି କୁନି ଛାତ୍ରୀମାନଙ୍କ ଦ୍ୱାରା ଗଣେଶ ପୂଜା ଅବସରରେ ଏକ ଅଭିନବ କାର୍ଯ୍ୟକ୍ରମ ଆଜି ମଙ୍ଗଳବାର ଦିନ ସକାଳ 11ଟାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟରେ କୌଣସି ରାସାୟନିକ ରଙ୍ଗ ବ୍ୟବହାର ହୋଇନଥିବା ଗଣେଶ ମୂର୍ତ୍ତି ପୂଜା ହୋଇଥିବା ବେଳେ ସାଜସଜ୍ଜାରେ ମଧ୍ୟ କୌଣସି ପ୍ରକାର ପରିବେଶକୁ ସୁହାଉ ନଥିବା ଜିନିଷ ବ୍ୟବହାର କରି ପରିବେଶ ପ୍ରେମୀ ହେବାର ବାର୍ତ୍ତା ଦେଇଛନ୍ତି ସମାଜକୁ। ଏହା ସହିତ ପିଲାଙ୍କୁ ବିଦ୍ୟାଳୟ ପକ୍ଷରୁ ପୂଜା ସମୟରେ କେହି ଯେପରି ପ୍ଲାଷ୍ଟିକ୍ ମୁଣାରେ ଭୋଗ କିମ୍ବା ଫୁଲ ନ ଆଣିବା ପାଇଁ ପରାମର୍ଶ ଦିଆଯାଇଥିବା ବେଳେ ଏହି ବାର୍ତ୍ତା ଶୁଣି ଜଣେ ସ୍ୱେଚ୍ଛାସେବୀ ଛାତ୍ରୀମାନଙ୍କ ପାଇଁ 100ଟି ବାଉଁଶର ଚାଙ୍ଗୁଡ଼ି ଯୋଗାଇ ଦେଇଥିଲେ। ତେବେ ଏଭଳି ଅଭିନବ ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଇଥିଲା। ବିଦ୍ୟାଳୟର ଛାତ୍ରୀମାନେ ଇକୋ ଫ୍ରେଣ୍ଡଲି ପରିବେଶର ବାର୍ତ୍ତା ଦେଇଛନ୍ତି। ପ୍ରତିକ୍ରିୟା ରଖିଲେ ପ୍ରଧାନ ଶିକ୍ଷୟିତ୍ରୀ, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି। ଆଜି ଆମେ ଆମ ଏହି ବିଦ୍ୟାଳୟରେ ଇକୋ ଫ୍ରେଣ୍ଡଲି ଗଣେଶ ପୂଜା କରୁଛୁ। ଏହି ପୂଜା କରିବାର ଉଦ୍ଦେଶ୍ୟ ହେଲା, ଆମେ ଜନସମାଜକୁ ଜଣାଇ ଦେବାକୁ ଚାହୁଁ ଯେ ବିଶ୍ୱ ଆମର ବର୍ତ୍ତମାନ ବିଶ୍ୱ ତାପନ ବୃଦ୍ଧି ପାଉଛି, ତେଣୁ ଏହିପରି ଭାବରେ ଆମେ ଇକୋ ଫ୍ରେଣ୍ଡଲି ସବୁ ଜିନିଷ କଲେ ଗଣେଶ ମୂର୍ତ୍ତି ବିନା ରାସାୟନିକ ରଙ୍ଗ, ତାପରେ ଆମେ ସବୁ ଗଛ ନଡ଼ିଆ ପତ୍ର ଏହିପରି ଭାବରେ ବିଭିନ୍ନ ପ୍ରକାର ସାଜସଜ୍ଜା କରିଛୁ। ଏଥିପାଇଁ ଯେ ଆମେ ପ୍ରାକୃତିକ ଉପାୟରେ ଏବଂ ପ୍ରକୃତିକୁ ଦୂଷିତ ହେବାରୁ ରକ୍ଷା କରିବା ପାଇଁ ଆମେ ଆଜି ଏହି ପୂଜାଟିକୁ ଅନୁଷ୍ଠିତ କରୁଛୁ। ॐ बृहस्पति मार्गेश्वर पाय बृहस्पति मार्गेश्वर बृहस्पति मार्गेश्वर देवताय स्मरणं देवताय